ସେଟା ବନ ଗୁଡା ତ ଆସିକି ସବୁଦିନ ମତେ ଡିଷ୍ଟର୍ବ କରୁଛି। ସେଇଦିନ ମୁଁ ଆଗ ପଟେ ତାଲା ପକେଇ ଦେଇଛି। ହେ ପ୍ରଭୁ ତାକୁ ଏତେ ଦିନ ପରେ ମୋ କଥା ଶୁଣିଥିଲି ପ୍ରଭୁ, ଯାହା ହଉ ହେ ଭଗବାନ ଭଗବାନ। ବାପା ମାଝିଆ ଏ ମାଧିଆ ଉଠ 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 ବାପା ନା ଠାକୁର ଏତେ ଦିନ ପରେ ତୋ କଥା ଶୁଣିଛନ୍ତି, ମୋ କଥା ବି ଶୁଣିଛନ୍ତି। ଆରେ ଶ୍ୱଶୁର ପୁଅ, ଠାକୁର ଖାଲି ତୋ କଥା ଶୁଣିନାହାନ୍ତି, ମୋ କଥା ବି ଶୁଣିଛନ୍ତି। ମୋ ଘରେ ରହିକି ମତେ ପାଠ ପଢଉଛୁ। ଯେମିତି ବାହାଘର କଥା ଶୁଣ ସଂଶୟ ଆସି ମୋ ଗୋଡଟା ଧର କଲା ବାପା ତୁ କୁମାର ଭଇତା ନା ନାଇଁ ବାପା ଗୋଟେ କାମ କରେ, ଆଜି ତୁ ଘର ଭଡା ଟା ଦେଇ ପାରିଲୁନି, କାଲି ଦେଇଦେବି। କହିଲେ ବାପା ତୋର କାଲିଟା ମୁଁ 2 ମାସ ଶୁଣେ ତୋର କାଲି ହେଇପାରୁନି, ବୁଝିପାରିଲ? ତୁ ଗୋଟେ କାମ କରେ, ତୁ ଜିନିଷ ପତ୍ର ନିଜେ ବାହାର କରିକି ପଳା, ତତେ ବାହାରକୁ ସବୁଗୁଡା ଫୋପାଡ଼ି ଦେବି। ମୁଁ ତ ଗରିବ ଘର ପିଲା, କଣ କରିବି? ମୁଁ ନିଶ୍ଚିନ୍ତ ଦେଇଦେବି, ଆପଣଙ୍କୁ ଭଡା ତ ଦେଇଦେବି। ନା ତୁ ଗରିବ ଘରେ ଦେଖିବା 2 ମାସ ହେଲା ତୁ ଗରିବ, ତୁ କଣ ଖାଉନୁ ପିଉନୁ ବୋଧେ? ଆଜ୍ଞା ମୁଁ କଣ କରିବି? ନା ନା ତୁ ଯାତେ ଜିନିଷ ପତ୍ର ନା ନା ଟିକେ ନା, ତୁ ବାପା ମଝି ଗୋଡ ଧଇଲେ ମୁଁ ଛାଡି, ତୁ ଯା ଜିନିଷ ପତ୍ର